ମୁଁ ତ ପଢୁଆ ନୁହେଁ, ଏଇ ରଶ୍ମିଦି ପଢୁଆ। ଇଏ ଆସିଲା ବଡ଼, ତୁ ବଡ଼ ତ ନୂଆ ଡ୍ରେସ୍। ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଚାଲନ୍ତୁ ଦେଖିବା ଆଜି ଏବେ ଲଞ୍ଚ ଟାଇମ୍ ଆମ ଅଫିସ୍ରେ, ତ ଛାତ ଉପରେ ବୁଲୁଛେ। ଚାଲନ୍ତୁ ପଢ଼ୁଆଷ୍ଟମୀ ଯେତେ ହେଉଛି ସମସ୍ତେ ସପିଂ କରୁଛନ୍ତି। ଚାଲନ୍ତୁ ମୋ ସାଙ୍ଗକୁ ପଚାରେ ସେ ସପିଂ କଲାଣି କି ନାହିଁ, ଚାଲନ୍ତୁ ପଚାରିବା। ଆଉ ଯେହେତୁ ଶୀତ ଟିକେ ଟିକେ ପଡ଼ିଲାନି ତ ଏଠି ଖରା ଖାଇତେ ଚାଲି ଆସିଛନ୍ତି। ଆଉ ତମେ ସବୁ ପଢ଼ୁଆ, ତମ ଭିତରେ କିଏ? ମୁଁ ତ ପଢୁଆ ନୁହେଁ, ଏଇ ରଶ୍ମିଦି ପଢୁଆ। ପଢ଼ୁଆ ନୁହେଁ, ଏଇ ପଢ଼ୁଆ ଯାଇ ନୂଆ ଡ୍ରେସ୍ ଆଣିଲାଣି, ପଢ଼ୁଆ ନୁହେଁ। ପଢୁଆ ଆମେ ଦି ଜଣ ମତେ ସେଦିନ ପିଠା ନେଇକି ଆସିବ ଆଉ। କି ମୁଁ କ'ଣ ପାଇଁ ଆଣିବି? ଆମେ ପଢୁଆ ନ ଆନେ ବି ପୁରୁଣା ଡ୍ରେସ୍ ନୂଆ କରିକି ପିନ୍ଧିକି ପଳେଇ ଆସିବୁ। ତା ଦୁଇରେ ପିନ୍ଧିକି ପଳେଇ ଆସିବୁ। ଆଗରୁ ତ ଯେମାନେ ବଡ଼ ତାଙ୍କର ତ କମ୍ପଲସରି ଡ୍ରେସ୍ ହେବା, ସାନମାନଙ୍କର ବାଇଚାନ୍ସ କାହାର ଯଦି ଆଣଯାଏ ପିଠା ଆଉ ମିଠାର ଭାଗ ବସୁ। ଆଉ ଏବେ କିନ୍ତୁ ସମସ୍ତଙ୍କର ତ ହେଉଛି, ଆଗରୁ କିନ୍ତୁ ସେ ଖୁସି ଆଉ ଏତେଟା ନାହିଁ, କାହିଁକିନା ଏବେ ତ ସମସ୍ତଙ୍କ ପାଖରେ ପଇସା ତ ଆଭେଲେବୁଲ୍ ଅଛି, ସମସ୍ତଙ୍କ ପାଇଁ ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା, ସେଇଦିନ ଅଷ୍ଟମୀ ଆଉ ରହିଲା ଗୋଟେ ଦିନ ପରେ ନା, ତ ସେଇଦିନକୁ ଦେଖିବା ଆଉ କିଏ କିଏ ନୂଆ ଡ୍ରେସ୍ ପିନ୍ଧିକି ଆଉଛନ୍ତି ଆଉ କେତେ ଜଣ ସବୁ ପିନ୍ଧିକି ଆଇଛନ୍ତି। ଆମେ ଦି ଜଣ ସାନ, ଆଉ ଗୋଟେ ସିଏ ବି ଏଠି ବୁଲୁଛି, ସିଏ ବି ସାନ। ଆଉ ବଡ଼ ଯିଏ ଏଠି ଗପୁଛି ତାର ପଇସାଟା ଅଧିକ ଆସିଛି ଅଷ୍ଟମୀ ପାଇଁ, ଆମର ଯଦି ଆସୁନି। ଅଧିକା ଦେଇଛନ୍ତି କାହିଁକି ନା ବଡ଼ ମାନେ ନୂଆ ଡ୍ରେସ୍ ପିନ୍ଧିବେ ନା, ସେଥିପାଇଁ ତାଙ୍କୁ ଅଧିକା ସାଲାରୀ ଦିଆହେଇଛି। ଆମ ପାଇଁ ନାହିଁ, ଛାଡ଼। ଆମେ ଖାଲି ସେମାନେ ଖାଇସାରିଲା ପରେ ମିଠା ପିଠା ଦେବେ ଖାଇମୁ ଆଉ। ଯାହା ଦାନ କରିବା ଆମକୁ ସେୟା ଖାଇବା। ଇଏ ଆସିଲା ବଡ଼, ତୁ ବଡ଼ ତ ନୂଆ ଡ୍ରେସ୍ ହେଇଛି ନା? ହେଇବା ପିନ୍ଧିଛି। ନୂଆ ଡ୍ରେସ୍ ଆଣିଥିବି ବଡ଼ ଆସିଛି। ହାତୀ ବଡ଼, ସୀମା ଦିଦି ବଡ଼, ଏଠି ଯେତିକି ଜଣ ସବୁ ଯାଉଛନ୍ତି ସବୁ ବଡ଼ ବଡ଼। ଆଉ ଆଜି ପାଇଁ ଏଇଠି ରହୁଛେ। ଆଉ ଚାଲନ୍ତୁ ଯେଉଁଦିନ ଅଷ୍ଟମୀରେ ନୂଆ ଡ୍ରେସ୍ ସମସ୍ତେ ପିନ୍ଧିକି ଆସିବେ ସେଇଦିନ ଆମେ ଦେଖାଇବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ମିନି ବ୍ଲଗ୍। ଯେମିତିକି ଆପଣମାନେ ଜାଣିଛନ୍ତି ତ ଆଗକୁ ଅଷ୍ଟମୀ ଆସୁଛି, ତ ଆମେ ଯାଇଥିଲୁ ଏବେ ମାର୍କେଟ। ଚାଲନ୍ତୁ ଅଷ୍ଟମୀ ପାଇଁ କ'ଣ କ'ଣ କିଣାକିଣି କରିକି ଆଣିଲୁ ଦେଖିବା। ମୋ ସାଙ୍ଗ ଆସିଯାଇଛି, ଆମେ ଦୁଇ ଜଣ ଯାଇଥିଲୁ ଆଉ ଆଣିଥିଲୁ ବଡ଼ା ଚପ, ଖାଇସାରିଲାଣି, ଆମେ ସବୁ ଖାଇସାରିଲୁଣି। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଡ୍ରେସ୍ ଆଣିଛୁ। ଆପଣମାନେ ଅଷ୍ଟମୀ ପାଇଁ ସପିଂ କଲେଣି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଡ୍ରେସ୍ ଦେଖାଉଛି। ଅଷ୍ଟମୀରେ ତ ଜାଣିଥିବେ ସମସ୍ତେ ବଡ଼ ଯେମାନେ ଘରର ଥିବେ ସେମାନଙ୍କ ପାଇଁ ହୁଏ, ଛୋଟମାନଙ୍କ ପାଇଁ ହୁଏନି। ତ ମୁଁ ଯେହେତୁ ସାନ ମୋ ପାଇଁ ହେଇନାହିଁ, ତ କାହା ପାଇଁ ହେଇଛି ଚାଲନ୍ତୁ ଦେଖିବା। ସେଟା କେବଳ ଏମିତି ଏକ ଦିନ ଯେଟା ଏଇ ସାନମାନଙ୍କର ବହୁତ ହି ମନରେ କଷ୍ଟ ହୋଇଥାଏ, ଆଉ ବଡ଼ମାନେ ବହୁତ ହି ଖୁସି ହେଇଥାନ୍ତି ଆଉ ଚିଡ଼େଇଥାନ୍ତି। ଆଉ ଯେଉଁମାନେ ସାନ ଥିବେ ତ ସେମାନେ ହିଁ ବୁଝିପାରିବେ ଦୁଃଖଟା। ଚାଲନ୍ତୁ ଏବେ ଡ୍ରେସ୍ ସବୁ ଦେଖାଉଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଡ୍ରେସ୍ ଗୁଡ଼ିକ ସେ ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଚାଲନ୍ତୁ ଦେଖିବା, ଦେଖା କ'ଣ କ'ଣ ଡ୍ରେସ୍ ଆସିଛି ଆଉ କେମିତି କେମିତି ଆସିଛି ସବୁ ଦେଖା। ତ ଇଏ ଗୋଟେ ଆସିଛି, ଆଉ ଇଏ ଗୋଟେ ଆସିଛି, ଆଉ ଇଏ ଗୋଟେ ଆସିଛି। ତ କାହା ପାଇଁ ଆସିଛି ଚାଲନ୍ତୁ ଦେଖିବା। ଦେଖା ଏବେ କ'ଣ କ'ଣ କାହା ପାଇଁ ସବୁ ଆସିଛି ଡ୍ରେସ୍। ତ ଏଇଟା ଆସିଛି କାହା ପାଇଁ? ଆମ ପୁଅ ପାଇଁ। ଆଉ ଯିଏକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଭାଇଙ୍କ ପୁଅ, ଯାହାକୁ ବି ବର୍ଥଡ଼େ ଭିଡ଼ିଓରେ ବି ଦେଖିଥିବେ, ତା ପାଇଁ ଏଇଟା ଆସିଛି। ଆଉ କେମିତି ଲାଗୁଛି କୁହନ୍ତୁ? ଏଇଟା ହେଉଛି ତା ପାଇଁ। ବହୁତ ହି ଭଲ ଲାଗିଲା। ଏଇଟା ହେଉଛି ମୋ ଭଉଣୀ ପାଇଁ। ଆଉ ଏଇଟା ହେଉଛି ତା ସାନ ଭଉଣୀ ପାଇଁ। ଆଉ ଏଇଟା ହେଉଛି ଆମ ନମି ମ୍ୟାଡ଼ାମଙ୍କ ପାଇଁ। ଆଉ କେମିତି ଲାଗୁଛି ଦେଖନ୍ତୁ। ତୁ ତ ବଡ଼, ଆଉ ତୁ କହ ସାନମାନଙ୍କୁ ଏତେ ଦୁଃଖ ଯେଉଁ କହୁଛନ୍ତି ତୋତେ କେମିତି ଲାଗୁଛି? ତୁ ବଡ଼ ଯେହେତୁ ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇ ବସିବୁ, ଆମେ ଖାଲି ଦେଖିଆ। ଯେହେତୁ ସାନମାନେ ବି ଟିକେ ମନ ଦୁଃଖ କରିଦେଉଛନ୍ତି, ତ ତାଙ୍କ ପାଇଁ ବି ମୁଁ ନେଇ ଆସିଛି। କିଏ ବି ମନ ଦୁଃଖ କରିବେନି ଆଉ ପଢ଼ି ଆସିଲେ। ତୋ ଭଳିଆ ଭଉଣୀ ସିନା ବଡ଼ ଭଉଣୀ ଥିନେ ମିଳେ, ଆମ ଭଳିଆ ଯଦି ପାଇବେ ନା କିଛି ମିଳେନି। ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହିଲି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।